ଡେଙ୍ଗୁ ଜ୍ୱର ହେଉଛି କ'ଣ, ଯେଉଁ ନାଳ କେନାଲ ସଫା ହେଇଛି ସେ ଭଲ କିନ୍ତୁ ସଫା ହେଇପାରୁନି, ତାପରେ ସେଥିରେ ଯେଉଁ ବର୍ଷା ହେଉଛି ଟିକେ ଟିକେ ପାଣି ଜମୁଛି, ପାଣି ଜମିବାଠୁ ସେ ମଶା ଜନ୍ମ ନେଉଛନ୍ତି, ଆଉ ବ୍ଲିଚିଂ ପାଉଡ଼ର କମ ସରକାର ତରଫରୁ କିଛି ସୁବିଧା ହେଉନି, ସେଥିପାଇଁ ଲୋକମାନେ ସମୟରେ ଥଣ୍ଡା ଜ୍ୱର ଇଏ ସବୁ କାଶଫାଶ ହେଉଛି, ଆଉ ଏଥିରେ ଆମେ ମେଡ଼ିସିନ ଖାଇକିରି ଆମେ ଚଳେଇକି ଇଏ କରୁଛୁ ଆଉ। ନାଇଁ ଦାବି କରିବା ଆମର ମତଲବ କ'ଣ ହେଲା ଯେ ସରକାର ତରଫରୁ କିଛି ବ୍ଲିଚିଂ ପାଉଡ଼ର ପଡ଼ୁ, ଆଜ୍ଞା ସଫା ହଉ, ଏଇସବୁ ଦାବି ଆପଣଙ୍କ ପାଖରେ ଆଉ। ଡେଙ୍ଗୁ ପାଇଁ ଆମେ ସଚେତନ ଚାଲିଛି, ଗୋଟେ ପ୍ରୋଗ୍ରାମ ଚାଲିଛି ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସ କ୍ୟାମ୍ପେନ୍। ସେ କ୍ୟାମ୍ପେନ୍ରେ ଡେଙ୍ଗୁ ସହିତ ବି ଅଲରେଡ଼ି ଡାଇରିଆ, ମ୍ୟାଲେରିଆ, ଟ୍ୟୁବରକ୍ଲୋସିସ୍, ଲେପ୍ରୋସିସ୍ ସବୁ ମିଶେଇକି ଗୋଟେ ଆଶା ଲେବୁଲରେ ଘରେ ଘରେ ଯାଇକି ମେନ୍ଲି ଡେଙ୍ଗୁ ଉପରେ ଆମେ ସଚେତନ କରାହେଉଛି। ନା ଅଦର ଡିଜିଜ୍ ଆଗରୁ ଅଛି, ଏବେ ଡେଙ୍ଗୁ ସିଜନ୍, ଘରେ କେମିତି ସେମାନେ କୌଣସି ପ୍ରକାର ଭଙ୍ଗା ପାତ୍ର କି କୌଣସି ଟାୟାର କି କୌଣସି ପାଣି ଜମା ପାଇଁ ଦେବେନି, କାହିଁକି ଡେଙ୍ଗୁ ମଶା ସେ ପାଣିରେ ହୁଏ, ତା ପାଇଁ ଫିଲ୍ଡ ଲେବୁଲରେ ଚାଲିଛି ସଚେତନତା। ଆଉ ଆମ ବ୍ଲକରେ ଏବେ ଯାଏଁ ଡେଙ୍ଗୁ ପେସେଣ୍ଟ କି ଆଇଡେଣ୍ଟିଫାଏ ହେଇନାହାନ୍ତି।